ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁରଦିଆ କାକେରା ପିଠା ବନେଇବି, ସୁଜିରେ ବନେଇବି କାକେରା ପିଠାଟି। ଆଉ ଯଦି ମୋ କାକେରା ପିଠାଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ବନେଇବା କାକେରା ପିଠା। କାକେରା ପିଠା ବନେଇବା ପାଇଁ ମୁଁ ଏଠି ଅଳେଇଚ, କିଛି ଗୋଲମରିଚ ଆଉ ଗୋଟେ ଲବଙ୍ଗକୁ ଭାଜିଦେବି। ଆଉ ସେଇ କରେଇରେ ହିଁ ନଡ଼ିଆର ପୁର ବନେଇବା ପାଇଁ ମୁଁ କିଛି ଗୁଡ଼ ନେଇଯାଇଛି। ଗୁଡ଼କୁ ପ୍ରଥମେ ଟିକେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଏବେ ଆମର ଗୁଡ଼ ପୁରା ମେଲ୍ଟ ହେଇସାରିଛି। ତାପରେ ଏଠି ମୁଁ ରଖିଛି, ଗ୍ରାଇଣ୍ଡିଙ୍ଗ କରିକିରି ନଡ଼ିଆ ରଖିଛି, ତାକୁ ଦେଇଦେବା। ଆଉ ଅଳେଇଚ, ଗୋଲମରିଚର ଗୁଣ୍ଡ ଦେଇଦେବା। ଯେଉଁ ଭାଜିକିରି ଗୁଣ୍ଡ କରି ରଖିଥିଲେ, ତାକୁ ଦେଇଦେବା। ଆପଣ ଏଠିରେ କୋରିକିରି ମଧ୍ୟ ନଡ଼ିଆକୁ ନେଇପାରିବେ। ତାପରେ ଏସବୁକୁ ଭଲ ଭାବରେ ମିଶେଇକିରି ଟିକେ ଭାଜିବା। ଦେଖନ୍ତୁ, ଏଠି ଆମର ନଡ଼ିଆ ପୁର ପୁରା ଭାଜି ହେଇକିରି ପ୍ରସ୍ତୁତ ହୋଇସାରିଛି। ଏହାକୁ ଆମେ ବାହାର କରିକି ସାଇଡ଼୍ କରି ରଖିଦେବା। ଆଉ ସେହି କରେଇରେ ହିଁ 2 ଗିନା ପାଣି ଦେବା। ଏଠି ମୁଁ ପାଣି ମାପିକି ନେଇଛି। ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି ନେଇଛି। ଏମିତି ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି ନେବା ଦ୍ୱାରା ଆମର ଯେଉଁ ଜନ୍ତୁଣୀଟା, ସୁଜିର ଜନ୍ତୁଣୀଟା କାକରା ପିଠା ପାଇଁ ଏକଦମ ପରଫେକ୍ଟ ହେବ। ତାପରେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ମିଠା ଯେଉଁ ଯେଉଁ ଜିନିଷରେ ବି ଟିକେ ଲୁଣ ଦେଲେ ଭଲ ଲାଗିବ। ତାପରେ ସ୍ୱାଦ ଅନୁସାରେ ଗୁଡ଼ ଦେବା। ଯେତିକି ଆପଣ ମିଠା ଖାଉଛନ୍ତି, ସେଇ ହିସାବରେ ଗୁଡ଼ ଦେବେ। ଗୁଡ଼ ଦେଲେ ପିଠାର କଲର୍ଟା ବହୁତ ଭଲ ଆସେ। ତାପରେ ଗୁଡ଼ ପାଣିକୁ ଭଲ ଭାବରେ ମିଶେଇକିରି ଟିକେ ଫୁଟିବାକୁ ଦେବା। ପାଣି ଫୁଟିଲା ପରେ ସେଥିରେ ଅଳ୍ପ ଅଳ୍ପ ସୁଜି ପକେଇକିରି ଭଲ ଭାବରେ ମିଶେଇକିରି ଜନ୍ତୁଣୀଟି ପ୍ରସ୍ତୁତ କରିବା। ଏଠି ମୁଁ ଆପଣଙ୍କୁ ଆଉ ଥରେ କହୁଛି, ପାଣିର ମାପଟା ସବୁବେଳେ ମନେ ରଖିବେ। ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି ଦେବେ। 2 ଗିନା ପାଣି ଦେବା ଦ୍ୱାରା ଆମର ସୁଜିଟା ଭଲସେ ସିଝିକିରି ଫୁଲିଲେ ଆମର ପିଠାଟା ମଧ୍ୟ ଭଲସେ ଫୁଲିବ। ଆମର ଜନ୍ତୁଣୀଟା ଯେତେ ଭଲ ହେବ, ଆମର ପିଠାଟା ସେତେ ମଧ୍ୟ ଫୁଲିକିରି ଭଲ ଟେଷ୍ଟି ହେବ। ତେଣୁକରି ଦେଖନ୍ତୁ, ଏବେ ଆମର ଜନ୍ତୁଣୀ ପୁରା ଅଲମୋଷ୍ଟ ହେଇସାରିଲାଣି। ଯେତେବେଳେ କରେଇରୁ ତଳ ଆପଣ ଛାଡ଼ିବ, ସେତେବେଳେ ଜାଣିବେ ଯେ ଆପଣଙ୍କ ଜନ୍ତୁଣୀଟା ପୁରା ପରଫେକ୍ଟ ହେଇଛି। ଏବେ ଦେଖନ୍ତୁ, ମୋର କରେଇରେ ଟୋଟାଲି ଲାଗୁନାହିଁ ତଳେ। ୟା ମାନେ ଆମର ଜନ୍ତୁଣୀଟା ବହୁତ ଭଲ ଭାବରେ ହେଇଛି। ଆପଣ ପାଣି ଠିକ୍ କରିଦେଲେ ଆପଣ ଜନ୍ତୁଣୀ ମଧ୍ୟ ଠିକ୍ ଭଲ ଭାବରେ ହୋଇପାରିବ। ଏହାକୁ ଆମେ ବାହାର କରିକିରି, ଗୋଟେ ବଡ଼ ଜାଗାଟାକୁ ବାହାର କରିକିରି ପ୍ରଥମେ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଜନ୍ତୁଣୀ ପୁରା ଥଣ୍ଡା ହେଇସାରିଲାଣି। ଟିକେ ହାଲକା ଉଷୁମ ଅଛି ତ, ଯେଉଁଟାକି ଆମେ ହାତ ଦେଲେ ଆମର ହାତ ସମ୍ଭାଳି ପାରୁଛି ତାତି, ସେହି ହିସାବରେ ଆପଣ ଜନ୍ତୁଣୀ ଦେଖିବେ। ଆଉ ଏମିତି ଚକଡ଼ି ଦେବେ, ଯେମିତି ଆମେ ଅଟା ଚକଡ଼ନ୍ତି ନା ରୁଟି ପାଇଁ, ସେମିତି ଆପଣ ଜନ୍ତୁଣୀ ଭଲ ଭାବରେ ଚକଡ଼ିବେ। କାହିଁକିନା ଜନ୍ତୁଣୀଟା ଚକୁଡ଼ିକି ଯେତେ ଚିକଣ ହେବ, ସେତେ ଆମର ପିଠାଟା ଫାଟିବନି ଆଉ ଭଲ ସୁନ୍ଦର ବି ଦେଖାଯିବ, ଫୁଲିବ ମଧ୍ୟ। ତେଣୁ ଆପଣ ଭଲ ଭାବରେ ଜନ୍ତୁଣୀଟାକୁ ହାତରେ ପାଣି ହାତ ଟିକେ ଟିକେ ହେଇ ହେଇ ଭଲ ଭାବରେ ଜନ୍ତୁଣୀଟାକୁ ଚକଡ଼ି ଦେବେ। ଜନ୍ତୁଣୀ ମୁଁ ପୁରା ଏବେ ଭଲ ଭାବରେ ଚକଡ଼ି ସାରିଲିଣି। ଏବେ ଚାଲନ୍ତୁ, ଆମେ କାକରା ପିଠା ଗଢ଼ିବା। ଏମିତି ହାତରେ ପାଣି ଟିକେ ଧରିକିରି ଯେଉଁ ଚକଡ଼ିକି ରଖିଛନ୍ତି, ସେଥିରୁ ଅଳ୍ପ ଟିକେ, ଯେତିକି ବଡ଼ ଛୋଟ ଯେଉଁ ହିସାବରେ ଆପଣ ଚାହୁଁଛନ୍ତି ପିଠା କରିବା ପାଇଁ, ସେଇ ହିସାବରେ ଗୁଳା ଟିକେ ନେବେ। ଆଉ ଏମିତି ପାପୁଲି ସାହାଯ୍ୟରେ, ଦୁଇ ପାପୁଲି ସାହାଯ୍ୟରେ ତାକୁ ଭଲ ଭାବରେ ଗୋଲ କରିଦେବେ। ଆଉ ଗୋଲ କରିକିରି ହାତରେ ଏମିତି ଟିକେ ମାନେ ଗିନା ଟାଇପ୍ର ବନେଇଦେବେ, ଛୋଟ ଗିନା ଟାଇପ୍ର ବନେଇଦେବେ। ତାପରେ ଯେଉଁ ଆମେ ଯେଉଁ ପୁର ରଖିଛନ୍ତି ନା, ନଡ଼ିଆର ପୁର, ସେଇଥିରୁ ଅଳ୍ପ ଟିକେ ଆଣିକିରି ସେ ଗିନାର ମଝିରେ ରଖିବେ। ରଖିକିରି ତାପରେ ଚାରିଆନି ସବୁ ଯାକ ଭଲସେ ଘୋଡ଼େଇ ଦେବେ। ପୁରଟାକୁ ଭଲ ଭାବରେ ଘୋଡ଼େଇବେ। ଭଲ ଭାବରେ ଘୋଡ଼େଇକିରି ଚାରିକାନି ଆପଣ ଭଲ ଭାବରେ ଏମିତି ସାଇଜ୍ କରିଦେବେ। ତାପରେ ଅଳ୍ପ ଟିକେ ପାଣି ପାପୁଲି ହାତରେ ଲଗେଇକିରି ଯେଉଁ କାନିଟା ପୁରଟା ଘୋଡ଼େଇଥିବେ, ସେ କାନିଟାକୁ ଭଲ ଭାବରେ ମିଶାଇ ଦେବେ, ପାପୁଲିରେ ମିଶାଇ ଦେବେ। ମିଶାଇକିରି ପାପୁଲିର ମଝିରେ ସେଇଟାକୁ, ପିଠାଟାକୁ ରଖିକିରି ଦିକାନି ପ୍ରେସ୍ କରିଦେବେ। ତାମାନେ ଆମର କାକରା ପିଠା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କୁଆଡ଼ୁ ବି ଫାଟିନି ଆଉ ବହୁତ ସୁନ୍ଦର ଭାବରେ ବନା ହେଇଛି। ମୁଁ ପ୍ରଥମ ପିଠାଟି ଗଢ଼ିଦେଲିଣି। ଯେହେତୁ ଆମର ଯେଉଁ ଜନ୍ତୁଣୀଟା ଠିକ୍ ଅଛି, ତେଣୁକରି ମୋର କାକରା ପିଠା ଟୋଟାଲି ଫାଟିନି। ଚାଲନ୍ତୁ, ଏବେ ସେକେଣ୍ଡ ପିଠାଟି ଗଢ଼ିବା। ଠିକ୍ ସେମିତି ପାପୁଲିରେ ଟିକେ ପାଣି ଲଗେଇବା। ମିଡ଼ିୟମ୍ ସାଇଜ୍ର ଗୋଟେ ଗୁଳାଟା ଆଣିକିରି ପାପୁଲି ମଝିରେ ରଖି ତାକୁ ପ୍ରଥମେ ଗୋଲ କରିଦେବା। ଗୋଲ କରିସାରିଲା ପରେ ତା ମଝିରେ ଟିକେ ପ୍ରେସ୍ କରିକି ତାକୁ ଗିନା ଟାଇପ୍ର ବନେଇଦେବା। ତାପରେ ଯେଉଁ ରଖିଛନ୍ତି ଆମେ ନଡ଼ିଆର ପୁର, ସେ ପୁର ଟିକେ ଆଣିକିରି ସେ ଗିନା ମଝିରେ ଦେବା। ପୁର କମ୍ ବେଶୀ ଆପଣ ଏଠି କରିପାରିବେ ଆପଣଙ୍କ ହିସାବରେ। ଆପଣ ଯେତିକି ପୁର ଖାଇବାକୁ ଭଲ ପାଉଛନ୍ତି, ସେଇ ହିସାବରେ ଆପଣ କମ୍ ବେଶୀ ମଧ୍ୟ ରଖିପାରିବେ। ତାପରେ ସବୁ ପୁରକୁ ଭଲ ଭାବରେ ସେ ପିଠାର ଚାରିକାନି ଘୋଡ଼େଇ ଦେବା। ଘୋଡ଼େଇକିରି ହାତରେ ଏମିତି ପ୍ରେସ୍ କରିକିରି କାକରା ପିଠା ବନେଇଦେବା। କେତେ ସହଜ ନା କାକରା ପିଠା ବନେଇବା? ଦେଖନ୍ତୁ, ମୁଁ ଏଠି ଏତିକି କାକରା ପିଠା ବନେଇଦେଲିଣି। ଏବେ ଚାଲନ୍ତୁ ଏହାକୁ ଛାଣିବା। ଅଳ୍ପ ଅଳ୍ପ କାକରା ପିଠା ବନେଇକିରି, ମାନେ ବନଉଥିବେ ଏଠୁ ଛାଣୁଥିବେ, ତାହେଲେ ଆମର କାକରା ପିଠାଟି ଆଉ ବେଶୀ ଟାଇମ୍ ରହିକିରି ଫାଟିବନି ମଧ୍ୟ। କାକରା ପିଠା ଛାଣିବା ପାଇଁ ଦେଖନ୍ତୁ, ମୁଁ ଏଠି ତେଲ କରି ବସେଇ ସାରିଛି। ଆଉ ଟିକେ ଅଳ୍ପ ଟିକେ ଆଣିକି ଦେଖୁଛି ଯେ ତେଲଟା ଆମର ତାତିଛି ନା ନାହିଁ। ବେଶୀ ତାତିଆ ବି ଦରକାର ନାହିଁ, ମିଡ଼ିୟମ୍ ତାତି ଥିଲେ ମଧ୍ୟ ହେବ। ଦେଖ, ଏବେ ଗୋଟେ ଗୋଟେ କରିକିରି କାକରା ପିଠା ଆମେ କରେଇରେ ଦେବା। ଯେତିକି କରେଇରେ ଆପଣଙ୍କ ଧରିବ, ସେଇ ହିସାବରେ କାକରା ପିଠା ଦେବେ। ଆଉ ତାକୁ ଟିକେ 10-12 ସେକେଣ୍ଡ ରହିସାରିଲା ପରେ ଆର ପଟଟାକୁ ଓଲଟେଇବେ। କାକରା ପିଠାକୁ ତେଲରେ ଦେଲା ଟାଇମ୍ରେ ତେଲ ଛିଟକା ଉପରକୁ ପଡ଼ିଥାଏ, ତେଣୁକରି ଆପଣ କେୟାରଫୁଲି ତେଲରେ ଛାଡ଼ିବେ। ଦେଖନ୍ତୁ, ଦି ସାଇଡ଼କୁ ଏପଟ ସେପଟେ ଓଲଟେଇ ସାରିଲା ପରେ ଆମର କାକରା ପିଠାର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ବେଶୀ ସମୟ ରଖିବେନି କାକରା ପିଠାକୁ, ନହେଲେ ପୋଡ଼ିଯିବ। ଆଉ ଜାଳ ମଧ୍ୟ ବେଶୀ ହାଇ ବି କରିବେନି, ନର୍ମାଲ୍ ଜାଳରେ ଆପଣ ଛାଣିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କାକରା ପିଠା ଫୁଲିଛି। ଆଉ ବାକି ଯେତିକି କାକରା ପିଠା ଅଛି, ସବୁଯାକ ଛାଣିଦେବା। ଆପଣ ଯଦି ସୁଜି ଆଉ ପାଣିର ଭାଗ ମାପ ଠିକ୍ ରଖିକିରି ଜନ୍ତୁଣୀଟାକୁ ବହୁତ ଭଲ ଭାବରେ ବନାଉଛନ୍ତି, ତାହେଲେ ଆପଣଙ୍କ କାକରା ପିଠା ବହୁତ ଭଲ ଭାବରେ ଫୁଲିବ ଆଉ ବହୁତ ସଫ୍ଟ ବା କଅଁଳିଆ ମଧ୍ୟ ହେବ। ଦେଖନ୍ତୁ, ମୁଁ ଏବେ ସବୁ କାକରା ପିଠା ଛାଣିକି ଦେଇଛି ଆଉ କେତେ ସୁନ୍ଦର ଭାବରେ ସବୁ ଫୁଲିଛି। ପ୍ରତ୍ୟେକ ଓଡ଼ିଆ ଘରେ ଆଉ ସବୁ ପର୍ବପର୍ବାଣୀରେ ଏଇ ପିଠାଟି ବନା ହୁଏ, କାକରା ପିଠାଟି। କାକରା ପିଠା ହେଲା ବହୁତ ପୁରୁଣା ଆଉ ଟ୍ରାଡ଼ିସନାଲ୍ ପିଠା। ମୋର ଏଇ ପିଠା ବନେଇବାର ମୂଳ ଉଦ୍ଦେଶ୍ୟ ହେଲା, ଆଜିର ଯେଉଁ ଯୁବପିଢ଼ି ଆମ ପିଠା ମିଠାକୁ ଛାଡ଼ିକିରି ଯେଉଁ ପିଜ୍ଜା ବର୍ଗରରେ ଧାଇଁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଏଇ ପିଠାଟି ବନେଇଛି। ଆମ ପିଠାକୁ ଖାଆନ୍ତୁ, ଭଲ ପାଆନ୍ତୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଆମ ଓଡ଼ିଶାର ଭାଷା, ସାହିତ୍ୟ ଓ ଖାଦ୍ୟକୁ ନେଇ ଗର୍ବ କରନ୍ତୁ। ଆମେ ଛୋଟବେଳେ ପଢ଼ିଥିଲେ ନା, କାକେରା ପିଠା ଆହା କି ମିଠା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।